ଜାତିର ପରମ ଆରାଧ୍ୟ, ଏ ଜାତିର ପ୍ରାଣପ୍ରିୟ ବଡ଼ ଠାକୁରଙ୍କର ଚାଲିଛି ବଡ଼ ଯାତ୍ରା। ଓଡ଼ିଆ ଅସ୍ମିତାର ମହାପର୍ବ ଓ ସେଥିରେ ଭାଗ ନେଇଛନ୍ତି ସାରା ବିଶ୍ୱର ଭକ୍ତମାନେ। ଭାଇ ଭଉଣୀଙ୍କ ସହ ମାଉସୀ ଘରକୁ ଯିବାର ଯାତ୍ରା ଆଜି ଦେଖୁଛି ସାରା ବିଶ୍ୱ। ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ପ୍ରତିବର୍ଷ ରଥଯାତ୍ରାରେ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି ସାଆନ୍ତ। ତାଙ୍କ ରଥରେ ବସି ସେ ତାଙ୍କର ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଆସନ୍ତୁ ଆଜି ଆମେ ମହାପ୍ରଭୁଙ୍କ ରଥ ସମ୍ବନ୍ଧିତ ଏକ ନୂଆ କଥା ଜାଣିବା। କ'ଣ ଆପଣମାନେ ଜାଣିଛନ୍ତି ରଥରେ ଯେଉଁ ଦଉଡ଼ି ଲାଗିଥାଏ ତାହା କେଉଁଠୁ ଆସେ? ତେବେ ଆସନ୍ତୁ ରଥ ଦଉଡ଼ି ସମ୍ପର୍କରେ ଜାଣିବା। ପରମ୍ପରା ଅନୁଯାୟୀ ତିନି ରଥରେ ଛେରାପହଁରା ନୀତି ସରିବା ପରେ ରଥରୁ ଚାରମାଳ ଭୋଇ ସେବକମାନଙ୍କ ସହାୟତାରେ ଖୋଲାଯାଇଥାଏ। ତାପରେ ସାରଥି ଓ ଅଶ୍ୱମାନଙ୍କୁ ରଥ ଦଉଡ଼ି ଦ୍ୱାରା ବନ୍ଧାଯାଇଥାଏ। ଏହାପରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ରଥ ଦଉଡ଼ିକୁ ରଥରେ ଲଗାଯାଇଥାଏ। ପ୍ରତି ରଥରେ ଚାରୋଟି ଲେଖାଏଁ ଦଉଡ଼ି ଲଗାଯାଇଥାଏ। ଏହି ରଥ ଦଉଡ଼ିକୁ ଟାଣିବା ପାଇଁ କାହିଁ କେତେ କୁଆଡ଼ୁ ଭକ୍ତ ଆସିଥାନ୍ତି। ସେମାନେ ସେହି ରଥ ଦଉଡ଼ିକୁ ଟାଣି ନିଜ ଜୀବନକୁ ଧନ୍ୟ ମଣିଥାନ୍ତି। ଗତ କିଛି ବର୍ଷ ହେଲାଣି ଏହି ଦଉଡ଼ି କେରଳ କଏର ନିଗମରୁ ଅଣାଯାଉଛି। ପୂର୍ବରୁ ଏହି ଦଉଡ଼ି କଲିକତାର କଏର ବୋର୍ଡରୁ ଅଣାଯାଉଥିଲା। ତେବେ ଆସନ୍ତୁ ଜାଣିବା ଏହି ରଥ ଦଉଡ଼ିର ସଂଖ୍ୟା ଓ ମାପ ସମ୍ବନ୍ଧରେ। 8 ଇଞ୍ଚ ଗୋଲେଇ ବିଶିଷ୍ଟ 220 ଫୁଟ ଲମ୍ବର 12 ଗୋଟି ଦଉଡ଼ି ତିନି ରଥ ପାଇଁ ଦରକାର ପଡ଼ିଥାଏ। 3 ଇଞ୍ଚ ଗୋଲେଇ ବିଶିଷ୍ଟ 469 ଫୁଟ ଲମ୍ବର ଦଉଡ଼ି ରଥ ଘେର ପାଇଁ ଦରକାର ପଡ଼ିଥାଏ। 220 ଫୁଟ ଲମ୍ବର ଗୋଟିଏ ଦଉଡ଼ି ଜରୁରୀ କାର୍ଯ୍ୟ ପାଇଁ ସଂରକ୍ଷିତ ରଖାଯାଇଥାଏ ବୋଲି ମନ୍ଦିର ପ୍ରଶାସନ ସୂତ୍ରରୁ ପ୍ରକାଶିତ। ଦଉଡ଼ି କ୍ରୟ କରିବା ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ସର୍ବପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣାଯାଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଭକ୍ତ ରଥ ଦଉଡ଼ିକୁ ଆନନ୍ଦ ମନରେ ଟାଣିଥାନ୍ତି। ହରିବୋଲ, ହୁଳହୁଳି ସଂକୀର୍ତ୍ତନ ଆଦିରେ ସମଗ୍ର ବଡ଼ ଦାଣ୍ଡ କମ୍ପୁଥାଏ। ତାଳଧ୍ୱଜ ରଥ ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଓ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣାଯାଇଥାଏ। ପ୍ରତିବର୍ଷ ତିନି ରଥ ଟଣାଯିବା ପାଇଁ ସ୍ୱତନ୍ତ୍ର ଭାବେ ଦଳ ଗଢ଼ାଯାଇଥାଏ। ଏହି ଦଳରେ ଜଣେ ପୂର୍ତ୍ତ ବିଭାଗର ବରିଷ୍ଠ ଇଞ୍ଜିନିୟର, ଶ୍ରୀମନ୍ଦିରର ବିଭିନ୍ନ ପଦାଧିକାରୀ ତଥା କର୍ମଚାରୀ, ଭୋଇ, ମହାରଣା, ଜିଲ୍ଲା ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟମାନେ ସାମିଲ ହୋଇଥାନ୍ତି। ଏତଦ୍ବ୍ୟତୀତ ପ୍ରତି ରଥ ଉପରେ ଶ୍ରୀମନ୍ଦିରର ପୋଲିସ କର୍ମଚାରୀ ଏକ ନାଲି ରଙ୍ଗର ପତାକା ଧରି ରଥ ଟଣା ସମୟରେ ଭକ୍ତମାନଙ୍କୁ ଦିଗ ନିର୍ଦ୍ଦେଶ ଦେଇଥାନ୍ତି। ସାଧାରଣତଃ ରଥ ଟଣା ବେଳେ ନନ୍ଦିଘୋଷ ରଥ ଦାୟିତ୍ୱରେ ପୁରୀ ଜିଲ୍ଲାପାଳ, ତାଳଧ୍ୱଜ ରଥ ଦାୟିତ୍ୱରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଦେବଦଳନ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ରହିଥାନ୍ତି। ଯଦି ରଥଯାତ୍ରା ଦିନ ଗୁଣ୍ଡିଚା ମନ୍ଦିର ଆଗରେ ରଥ ପହଞ୍ଚିପାରେ ନାହିଁ, ତେବେ ତା ପରଦିନ ସକାଳ 9ଟାରୁ 10ଟା ମଧ୍ୟରେ ପୁଣି ଥରେ ରଥ ଟଣା ଆରମ୍ଭ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଚ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।